ଶାନ୍ତିର ଦୂତ ଭଗବାନ ଗୌତମ ବୁଦ୍ଧଙ୍କ ଜୀବନୀ। ଓମ୍ ଏଫଏମ୍ ର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏପରି ଜଣେ ମହାପୁରୁଷଙ୍କ ବିଷୟରେ, ଯିଏ ରାଜପ୍ରାସାଦର ସୁଖ ତ୍ୟାଗ କରି ସମଗ୍ର ବିଶ୍ୱକୁ ଶାନ୍ତି ଏବଂ ଅହିଂସାର ମାର୍ଗ ଦେଖାଇଥିଲେ। 1, ଜନ୍ମ ଏବଂ ପିଲାଦିନ। ଭଗବାନ ବୁଦ୍ଧ ପ୍ରାୟ 2500 ବର୍ଷ ପୂର୍ବେ, ଖ୍ରୀଷ୍ଟପୂର୍ବ 563, ନେପାଳର କପିଳବାସ୍ତୁ ନିକଟସ୍ଥ ଲୁମ୍ବିନୀ ବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ସିଦ୍ଧାର୍ଥ। ତାଙ୍କ ପିତା ଶୁଦ୍ଧୋଦନ କପିଳବାସ୍ତୁର ରାଜା ଥିଲେ ଏବଂ ମାତାଙ୍କ ନାମ ଥିଲା ମାୟାଦେବୀ। 2, ବୈରାଗ୍ୟର କାରଣ। ସିଦ୍ଧାର୍ଥଙ୍କୁ ସଂସାରର ଦୁଃଖରୁ ଦୂରେଇ ରଖିବା ପାଇଁ ତାଙ୍କ ପିତା ସମସ୍ତ ପ୍ରକାର ବିଳାସପୂର୍ଣ୍ଣ ବ୍ୟବସ୍ଥା କରିଥିଲେ। କିନ୍ତୁ ଦିନେ ରାଜପ୍ରାସାଦ ବାହାରକୁ ଭ୍ରମଣରେ ଯାଇଥିବା ସମୟରେ ସେ ଚାରୋଟି ଦୃଶ୍ୟ ଦେଖିଲେ: ଜଣେ ଅସହାୟ ବୃଦ୍ଧ ବ୍ୟକ୍ତି, ଜଣେ ରୋଗାକ୍ରାନ୍ତ ବ୍ୟକ୍ତି, ଜଣେ ମୃତ ବ୍ୟକ୍ତିର ଶବ, ଜଣେ ଶାନ୍ତ ଏବଂ ପ୍ରସନ୍ନ ବଦନ ସନ୍ନ୍ୟାସୀ। ଏହି ଦୃଶ୍ୟଗୁଡ଼ିକ ସିଦ୍ଧାର୍ଥଙ୍କ ମନକୁ ଆନ୍ଦୋଳିତ କଲା ଏବଂ ସେ ଜୀବନର ପ୍ରକୃତ ସତ୍ୟ ଖୋଜିବା ପାଇଁ ବ୍ୟାକୁଳ ହୋଇପଡ଼ିଲେ। 3, ଗୃହତ୍ୟାଗ ଏବଂ ଜ୍ଞାନ ପ୍ରାପ୍ତି। ମାତ୍ର 29 ବର୍ଷ ବୟସରେ ନିଜର ପତ୍ନୀ ଯଶୋଧରା ଏବଂ ପୁତ୍ର ରାହୁଲଙ୍କୁ ଛାଡ଼ି ସେ ଅର୍ଦ୍ଧରାତ୍ରିରେ ସତ୍ୟର ସନ୍ଧାନରେ ଗୃହତ୍ୟାଗ କଲେ। ଏହାକୁ ବୌଦ୍ଧ ଧର୍ମରେ ମହାଭିନିଷ୍କ୍ରମଣ କୁହାଯାଏ। କଠିନ ତପସ୍ୟା ପରେ 35 ବର୍ଷ ବୟସରେ ବିହାରର ଗୟାଠାରେ ଏକ ଅଶ୍ୱତ୍ଥ ଗଛ, ବୋଧି ବୃକ୍ଷ ମୂଳରେ ବୈଶାଖ ପୂର୍ଣ୍ଣିମା ଦିନ ସେ ଦିବ୍ୟଜ୍ଞାନ ପ୍ରାପ୍ତ ହେଲେ। ସେହିଦିନଠାରୁ ସେ ବୁଦ୍ଧ, ଜ୍ଞାନୀ ନାମରେ ପରିଚିତ ହେଲେ। 4, ଧର୍ମ ପ୍ରଚାର। ବୁଦ୍ଧ ନିଜର ପ୍ରଥମ ଉପଦେଶ ବାରାଣସୀ ନିକଟସ୍ଥ ସାରନାଥଠାରେ 5 ଜଣ ଶିଷ୍ୟଙ୍କୁ ଦେଇଥିଲେ। ସେ ଜୀବନର ଚାରୋଟି ଆର୍ଯ୍ୟସତ୍ୟ ଏବଂ ଦୁଃଖରୁ ମୁକ୍ତି ପାଇଁ ଅଷ୍ଟାଙ୍ଗିକ ମାର୍ଗ ବିଷୟରେ ଶିକ୍ଷା ଦେଇଥିଲେ। ସେ ସମସ୍ତଙ୍କୁ ମୈତ୍ରୀ, କରୁଣା ଏବଂ ଅହିଂସାର ପରାମର୍ଶ ଦେଇଥିଲେ। 5, ମହାନିର୍ବାଣ। ପ୍ରାୟ 80 ବର୍ଷ ବୟସରେ ଉତ୍ତରପ୍ରଦେଶର କୁଶୀନଗରଠାରେ ସେ ନିଜର ଶରୀର ତ୍ୟାଗ କରିଥିଲେ, ଯାହାକୁ ମହାପରିନିର୍ବାଣ କୁହାଯାଏ। ବୁଦ୍ଧଙ୍କର କିଛି ଅମୂଲ୍ୟ ବାଣୀ: ନିଜେ ନିଜର ଆଲୋକ ହୁଅ, ଅପ୍ପ ଦୀପ ଭବ। ଘୃଣା ଦ୍ୱାରା ଘୃଣା ଶେଷ ହୁଏ ନାହିଁ, ବରଂ ପ୍ରେମ ଦ୍ୱାରା ହିଁ ଘୃଣାକୁ ଜୟ କରାଯାଇପାରେ। ଓମ୍ ଏଫଏମ୍ ଶୁଣନ୍ତୁ ଏବଂ ବୁଦ୍ଧଙ୍କ ଏହି ମହାନ ବିଚାରକୁ ନିଜ ଜୀବନରେ ଆପଣାନ୍ତୁ। ଧନ୍ୟବାଦ।